Good morning. ଏଇ ପରିବାଟିକୁ ଦେଖି ଜାଣିପାରୁଥିବେ ଏଇ ପରିବାଟିର ନାଁ କ'ଣ। ଇଏ ହେଉଛି ବାରି ପୋଟଳ, ମାନେ ବାରିର ପୋଟଳ ନୁହଁ ମ, ଇଏ ନା ପରିବାଟିର ନାଁ ହେଉଛି ବାରି ପୋଟଳ। ଆକୁ ମୁଁ ଆଜି ଗୋଟେ ଡିଶ୍ ବନଉଛି। ପ୍ରଥମେ ଏଇଟୁକୁ ଚାଞ୍ଚି ପୁରା ସଫା କରିଦେଲି। ତାପରେ ଏମିତି ପତଲା ପତଲା କରି କାଟି ନେଲି। ଏଇ ପତଲା କରି କାଟିଲା ପରେ ଆକୁ ମୁଁ କ'ଣ କରିଲି ନା କି 2ଟା ସିଟି ଲଗେଇଦେଲି କୁକରରେ। କିନ୍ତୁ ଏ ସିଟି ଦେବା ବେଳେ ଏ ଭିତରେ ବିଲକୁଲ ପାଣି ଦେବେନି, କାହିଁକିନା ଏଇ ପରିବାଟା ବହୁତ ପାଣି ଛାଡ଼େ, ମାନେ ବଏଲ୍ ହେଲା ପରେ ବହୁତ ପାଣି ବାହାରେ। ତ ସେଥିଲାଗି ମୁଁ ବିନା ପାଣିରେ ଆକୁ ଖାଲି ଲୁଣ ଦେଇକି ସିଝେଇ ଦେଲି। ଦେଖନ୍ତୁ, ଏପଟେ କେତେ ସୁନ୍ଦର ମୋର ସିଝି ବଏଲ୍ ହେଇଯାଇଛି। ତାପରେ ମୁଁ କ'ଣ କଲି, ଅଲଗା ଗୋଟେ ବର୍ତ୍ତନରେ ଜିରା, ସୋରିଷ, ବିରି ଡାଲି, କଞ୍ଚା ଲଙ୍କା, ପିଆଜ, ଫୁଟଣ ଦେଇଦେଲି। ଫୁଟଣ ଦେଲା ପରେ ଯେଉଁ ସିଝେଇକି ରଖିଥିଲି, ସେଥିରେ ମୁଁ ଏଇ ବର୍ତ୍ତମାନ ମୁଁ ଆଡ଼୍ କରିଦେଲି ସେ। ତାପରେ ମୋର ବନିକି ରେଡ଼ି ହେଇଗଲା। ଏ ଗୋଟେ ଯେତିକି ପାଣି ବାହାରିଥିଲା ନା, ସେତିକି ପାଣି ପୁରା ଶୁଖେଇ ଦେଲି। ଶୁଖେଇଲା ପରେ ଗ୍ୟାସ୍ ବନ୍ଦ କରି ମୁଁ ଏଥିରେ ଅଳ୍ପ କ୍ଷୀର ମିଶାଇ ଦେଲି। ଦେଖନ୍ତୁ, ମୋର କେତେ ସୁନ୍ଦର ବନିକି ସନ୍ତୁଳା ହୋଇଗଲା। ଓଡ଼ିଆ ଘରେ ତ କହିବେ ସନ୍ତୁଳା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।